ତମେ କି? ମୋ ନାଁ ଜଗୁନି। ଜଗୁନି? ମୁଁ ଟିକେ ରୋଷେଇ କରିବାକୁ ଆସିଥିଲି। ମୁଁ ତ ଭଲ ନାଚୁଥିଲି। ସମସ୍ତେ ତାଳି ମାରୁଥିଲେ ଜୟ ଜଗନ୍ନାଥ ବୋଲି କହୁଥିଲେ। ତମ ଗୋଡ଼ ତଳେ ପଡୁଛି ଜମା ବଡ ପାଟି କରୁନି। ଯଦି ନନା ଶୁଣିଦେବେ ସବୁ ସରିଯିବ। ମୋ ନନା ଆମ ଅଞ୍ଚଳର ସବୁଠୁ ବଡ ପୁରୋହିତ। ହେଲେ ମୋର ପାଠଶାଠ ହେଲାନି, କର୍ମକର୍ମାଣୀ କଣ ଜାଣିପାରିଲିନି। ସେଇଥିପାଇଁ ଘର ଚଳେଇବା ପାଇଁ ଏବେ ଲୁଚି ଲୁଚି ନରିକୁବିଙ୍କ ସାଙ୍ଗରେ ବୁଲି ବୁଲି ରୋଷେଇ କାମ କରୁଛି। ଯୋଉଠି ବାଘର ଭୟ ସେଇଠି ସଞ୍ଜ ବୁଡ଼ିଗଲା। ମାନେ ଯୋଉଠିକି ମୁଁ ଯାଇଥିଲି ରୋଷେଇ କରିବାକୁ, ନନା ସେଠି ପୂଜା କରିବାକୁ ଯାଇଥିଲେ। ଖନ୍ଦା ଚାଳରେ ଯେମିତି ନନାଙ୍କ ଆଖି ମିଶିଗଲା। ମୁଁ ଭୟରେ କ୍ଷୀରି ହାଣ୍ଡିରେ ଚିନି ଜାଗାରେ ଲୁଣ ଢାଳିଦେଲି। ନରି ପକେଇ ବାନ୍ଧି ପକେଇଲେ। ନନା ବି ଲଗେଇଛନ୍ତି ମାରିବେ ବୋଲି କହୁଛନ୍ତି। କଣ କରିବି, ସେ ଛୁଆ କଣ କାନ୍ଦୁଛି, ମୋର ଭିତର ଆହୁରି କାନ୍ଦୁଛି। କଣ କରିବି କୁଆଡେ ଯିବି, କିଛି ବାଟ ପାଇଲିନି। କହି ଦେଖୁଛୁ ତୋ କଥା କହିଲି କାହା ଦେଲା ବାପା, କାହା ଦେଲା, ମୋ ବେଳା ପଡୁଛି, ମୁଁ କାନ୍ଦୁଛି। ମୁଁ ଏ ଦେଶ ଘର ଭିତରେ ବସିଥିଲି। କଣ ପିନ୍ଧିବି, କଣ ପଡେଇବି, କିଛି ଜାଣିପାରିନି। ଏଇ ପୋଷାକ ପାଇଲି, ମରେଇ ପକେଇଲି। আজি প্রকৃত জগন্নাথ ମୋ ସାଙ୍ଗରେ ଷ୍ଟେଜ ଉପରେ ନାଚିବା କଥା। ସିଏ ବି ଆସିଥିଲା। ସେ ଆସିଥିଲା, ମତେ କହିଲା, ଓଇ ତୁ କଣ ପାଇଁ ମୋ ପୋଷାକ ମଡେଇଛୁ? ମୁଁ ତା ଗୋଡ଼ ତଳେ ପଡିଗଲି। ଗୋଡ଼ ତଳେ ପଡି ଡବଡ ସବୁ ସତ କଥା କହିଦେଲି। ସେ ସବୁ କହିଲା, ହଉ ମୁଁ ପଳେଇ ଯାଉଛି, ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ, ତୁ ବଞ୍ଚି ଯା। ଏସବୁ ହଉଛି ସେ ଜଗନ୍ନାଥଙ୍କ ଇଚ୍ଛା। ତା ହେଇନଥିଲେ ତମେ ରୋଷେଇ କରିବାକୁ ଆସି ଷ୍ଟେଜ ଉପରେ ମୋ ସାଙ୍ଗରେ ଜଗନ୍ନାଥଙ୍କ ବେଶରେ ନାଚିଥାନ୍ତ କେମିତି? ଆମ ଘରେ ବି ଜଗନ୍ନାଥ ଅଛନ୍ତି। ପତିତ ପାବନ ମୋ ବୋଉ, ତାଙ୍କୁ ବି ଜଗୁନି ଜଗୁନି ବୋଲି ଡାକେ। ଆଚ୍ଛା ତମ ନାଁ କଣ? ମୋ ନାଁ ହଁ ତୁଳସୀ। ସତରେ? ତୁଳସୀ? ତୁଳସୀ ବା ଆମ ଜଗୁନିର ଭାରି ପ୍ରିୟ। ତୁଳସୀ ବିନା ଜଗୁନିର କିଛି କାମ ହବନି। ଖାଇବ ତୁଳସୀ, ନାଣିବ ତୁଳସୀ, ପିନ୍ଧିବ ତୁଳସୀ। କହିବାକୁ ଗଲେ ତୁଳସୀ ରଙ୍କୁଣା ନା। ବଢିଆ ହେଲା। ମୋ ନାଁ ଜଗୁନି, ତମ ନାଁ ତୁଳସୀ। ଜଗୁନି ତୁଳସୀ, ତୁଳସୀ ଜଗୁନି। ଭଲ ଶୁଭୁନି? ମାନେ ନାଇଁ ଆମ ଘରେ ସବୁବେଳେ ତୁଳସୀ ତୁଳସୀ ବାସେ ତ, ସେଇଥିପାଇଁ କହୁଥିଲି। ଆଚ୍ଛା ମୁଁ କଣ ଏଠି ତମକୁ ତୁଳସୀ ତୁଳସୀ କରିବା ଆସୁଛି? ଖୋଲି ଦିଆ